ओ सुग्रीवमित्रं रघुराजपुत्रं वने चरन्तं शरचापहस्तं सीतापतिं स्निग्धजटाकलापं रामं भजेशं तमचिन्त्यरूपं श्रीराम जय जय राम जय रघुनन्दन जय घनश्याम श्रीराम जय राम जय रघुनन्दन जय घनश्याम। भक्तवत्सल भगवान की जय। जन्माम श्रुतिमात्र तो परिमितं संसार वारंनिधिं तीर्था गच्छन्ति दुर्जनपि परमं विष्णुपदं शाश्वतं तस्यैव स्थितिकारणं त्रिजगतं रामस्य भक्तप्रिया जोऽयं किं समुद्रमात्रतरणे सप्तकथं वानरं श्रीराम जय राम जय राम श्रीराम जय राम जय राम जय रघुनन्दन जय घनश्याम जय रघुनन्दन जय घनश्याम। हरिबोल हरिबोल हरिबोल। श्रीराम जय राम जय राम जय रघुनन्दन जय घनश्याम। भक्तवत्सल भगवान की जय। आनंद चंद्र भगवान की जय। सच्चिदानंद भगवान की जय। शंकर भगवान की जय। कृष्ण भगवान की जय। जगन्नाथ महाप्रभु की जय। मर्यादा पुरुष रामनारायण की जय। लक्ष्मण लाल की जय। भरत लाल जी की जय। शत्रुघ्न लाल जी की जय। जनकनंदिनी सीता देवी की जय। संकट मोचन हनुमान जी की जय। झंकड़वासिनी माँ शारदा की जय। स्वर्गमर्त्य पाताल की जय। दशरथी गोपाल की जय। यूट्यूब कर्मकर्ता मान को जय। मोर प्रिय श्रोताबंधु मान को जय। अग्नि देवता को जय। जल देवता को जय। वसुता देवता को जय। पवन देवता को जय। सूर्य देवता को जय। चंद्र देवता को जय। अचरण शरण सच्चिदानंद भगवान की जय। मोर प्रिय श्रोताबंधु मान को मथलटा प्रणाम करी आरंभ करने को जाऊँ। ये धारावाहिक संपूर्ण रामायण कथा आपण मैंने दयाकोरी भिडियोटी संपूर्ण शुणवे। जदि आपण मानक भल लगे टे सब्सक्राइब टे करें और लाइक टे करें। ये आपण मानक अनुष्ठान मो निमित्त मात्र आपण दया चली। जो दिन आपण दया न हो से दिन ठारू ये संस्था चलीज। मोर प्रिय श्रोता बंधु एते कथा देखी सारा पर रावणर विश्वास होनी राम विष्णु अवतार बोली एमती खाली राक्षस मान कहीं आम मान को केतबेले समय खराब पड़े विनाश काले विपरीत बुद्धि एक कथा शास्त्रकार मान लिखिं। गरुड़ को देखी सारा पर भी रावण भावुची ये गरुड़ सहित तांकर बंधुता थिब। मूर्ख रावण एक कथा भावुची से गरुड़ आसिकी नागपाशर मुक्त कर तथापि पठाऊँ दूत पठाऊँ जा टिके देखी आसब। राम लक्ष्मण बंचुंट ना सेपुर को गले दूत जाई कौटी पशि पार्च तो दया हेले नर हरि पंगुलंगत जनगिरी गोविंद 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 पदुगालुछि मकरंद
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲେ ହରି ହରି ଆନନ୍ଦେ ବୋଲେ ହରି ହରି ଆନନ୍ଦେ ବୋଲେ ହରି ହରି ସେ ମକରନ୍ଦ ପାନ କରି ହେଳେ ତରିଲେ ଗୋପ ନାରୀ ସେ ଗୋପ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ ମନ ମୋ ନିରନ୍ତରେ ଥାଉ ହେ କୃଷ୍ଣ ବୋଲି ଯିବ ଯାଉ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଭକ୍ତବତ୍ସଳ ଭଗବାନକି ଜୟ। ପଠେଇଲା ଦୂତ। ମେଘନାଥୀ ଦୂତ ତ ପଶି ପାରିଲେନି। ମେଘନାଥୀ ପାଚେରୀ ଉପରେ ଠିଆ ହୋଇକି ଦେଖିଲେ ମର୍ଯ୍ୟାଦା ପୁରୁଷ ରାମ ଲକ୍ଷ୍ମଣ ବାନର ସେନାଙ୍କ ମଝିରେ ଧନୁ ଧରି ଠିଆ ହେଉଛନ୍ତି। ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଭକ୍ତବତ୍ସଳ ଭଗବାନକି ଜୟ। ଯାହାକୁ ସେ ରଖିବେ ତାକୁ କିଏ ନେବ ବା କିଏ ମାରିବ। ଠିଆ ହେଉଛନ୍ତି ଦେଖିଲେ। ତାପରେ ରାବଣକୁ ଆସି କହିଲେ ତୁମ ଆଜ୍ଞା ପାଇ ଆମେ ଗଲୁ। କୋଟି କୋଟି ବାନରଙ୍କ ମଝିରେ ଶ୍ରୀରାମ ଲକ୍ଷ୍ମଣ ଧନୁଷ ଧରି ଠିଆ ହେଉଛନ୍ତି। ଅପୂର୍ବ ତେଜ। ଆଗରୁ ଯେଉଁ ରାମ ଲକ୍ଷ୍ମଣକୁ ଦେଖୁଛନ୍ତି ବର୍ତ୍ତମାନ ସୂର୍ଯ୍ୟଙ୍କୁ ଅନେଇ ହେଉଛି, ସେ ରାମ ଲକ୍ଷ୍ମଣକୁ ଅନେଇ ହେଉନି। ନାଗପାଶରୁ କେମିତି ମୁକ୍ତି ପାଇଲେ ଆମେ ସେ କଥା କହିପାରିବୁନି। ଆମେ ତ ପାଖକୁ ଯାଇନୁ, କହିବୁ କେମିତି। ସେହି ସମୟରେ ରାବଣ ଦୂତ ଆସି କହିଲା ହେ ପ୍ରଭୁ ରାକ୍ଷସ ଈଶ୍ୱର ପା। ରାବଣକୁ କହୁଛି ପ୍ରଭୁ ମୁଁ ମାୟାରେ ବାନର ରୂପ ହୋଇ ବାନରଙ୍କ ମେଳରେ ଥିଲି। ଇନ୍ଦ୍ରଜିତ ଯେତେବେଳେ ନାଗପାଶରେ ବନ୍ଧନ କଲା, ଦୁଇ ଭାଇ ତଳେ ପଡ଼ି ମୂର୍ଚ୍ଛିତ ହୋଇଥିଲେ। ସୁଗ୍ରୀବ ହନୁମାନ ଜାମ୍ବବ ବିଭୀଷଣ ତଳକୁ ମୁହଁ ପୋତିକି କାନ୍ଦୁଥିଲେ। ସେହି ସମୟରେ ଭୟଙ୍କର ଶବ୍ଦ ଗୋଟେ ହେଲା। ଆଶ୍ଚର୍ଯ୍ୟ ହେଇଗଲୁ ଆମେ, ସମସ୍ତେ ବି ଆଶ୍ଚର୍ଯ୍ୟ ହେଲେ। ଦେଖୁ ଦେଖୁ ଆକାଶରୁ ଯେମିତି ହେଲିକପ୍ଟର ଓହ୍ଲାଏ ସାଙ୍ଗେ ସାଙ୍ଗେ ଆସିକି ତଳେ ଗରୁଡ଼ ଏମିତି ମୋ ଜୀବନରେ ଦେଖିନଥିଲି। ଗୋଟେ ପର୍ବତ ସମାନ ରୂପ, କି ତେଜିଆନ ଦେଖାଯାଉଛି। ତଳକୁ ଓହ୍ଲେଇଲା। ନାଗପାଶ ଆଉ କ'ଣ ଅଛନ୍ତି ନା ଗରୁଡ଼ ନାଗପାଶକୁ କିଛି କହିଛନ୍ତି ନା କିଛି ହେଇଛି। ନାଗପାଶ ଅସ୍ତ୍ର ତାର କେତେବେଳେ ଫିଟିକି ତାର ମହାଭୟ କରି କେଉଁଆଡ଼େ ଚାଲିଗଲେ ଆମର ଆଉ ଆଖିରେ ତାଙ୍କୁ ଦେଖିନୁ। ତାପରେ ଗରୁଡ଼ ଦୁଇ ଭାଇଙ୍କ ପାଖକୁ ଯାଇ ଅମୃତ ସିଞ୍ଚନ କରି ଶ୍ରୀରାମ ଲକ୍ଷ୍ମଣକୁ ନମସ୍କାର କରି କୋଳରେ ବସେଇ ଅମୃତ ସିଞ୍ଚନ କରି ସବୁ କରି ନିଜ ସ୍ଥାନକୁ ଗଲା। ଏକଥା ଶୁଣି ରାବଣ ଚିନ୍ତା କଲା ନାରାୟଣ ରାମ ରୂପ ହୋଇ ମର୍ତ୍ତ୍ୟରେ ଜନ୍ମ ହୋଇଛନ୍ତି, ନହେଲେ ଗରୁଡ଼ କ'ଣ ମନୁଷ୍ୟ ପାଖକୁ ଆସନ୍ତା କି। ପୁଣି ମୂର୍ଖ ରାବଣ ଭାବୁଛି ରାମର ଯଦି ଗରୁଡ଼ ସହିତ ବନ୍ଧୁପଣ ଥିବ ତାହେଲେ ଆସିକି ରାମ ଲକ୍ଷ୍ମଣକୁ ବନ୍ଧୁରୁ ମୁକ୍ତ କରିଦେଇଥିବ। ଏକଥା ସେ କିଛି ଆଶ୍ଚର୍ଯ୍ୟ କଥା ନୁହେଁ, ମୂର୍ଖ ରାବଣ ଭାବୁଛି। ଏଇ କଥା ଯେତେବେଳେ ମୂର୍ଖ ରାବଣ ଭାବିଦେଲା, କ୍ରୋଧରେ ଜର୍ଜରିତ ହୋଇ ଡାକିଲା ଧୂମାକ୍ଷ ରାକ୍ଷସକୁ। ରାକ୍ଷସ ଆସିଲା। ରାବଣ କହିଲା ତୋର ପରାକ୍ରମ ମୁଁ ଭଲ ଭାବରେ ଜାଣିଛି। ପୂର୍ବରୁ ତୁ ଦେବତାମାନଙ୍କୁ ଯୁଦ୍ଧରେ ଜିଣିଛୁ। ଏ ନର ବାନର ତ ତୋର ଖାଦ୍ୟ, ତୁ ଯାଇକି ମାରେ। ଏକଥା ଯେମିତି ଶୁଣି ଦେଇଛି ତାର ମନରେ ଆନନ୍ଦ। ସେ କହୁ ଠିକ୍ କଥା ରାବଣ କହୁଛି। ସେ ନରବାନରଙ୍କ ଆଉ ଗୋଟେ କଥା ରାବଣ କହୁଛି, ସେ ନରବାନରଙ୍କ କୌଶଳ ତୁ ତ ଜାଣିଛୁ, ଶୁଣୁଛୁ। ମରିବା ପରେ ବି ଉଠିକି ଯୁଦ୍ଧ କରୁଛନ୍ତି, ସେଥିପାଇଁ ସାବଧାନ ଥିବୁ।
ଏଣୁ ସେ ସାମାନ୍ୟ ବାନର ନୁହନ୍ତି। ଧୂମାକ୍ଷର ରାକ୍ଷସ କହିଲା, ଏ କଥା ଯେମିତି ରାବଣ କତିରୁ ଶୁଣିଦେଲା, ରାଜା କିଛି ଭୟ କରନା, ମୁଁ ଯୁଦ୍ଧକୁ ଗଲେ ମୋର ତ ଖାଲି ସବୁବେଳେ ଜୟ ଆଉ, ହାରିବା ମୋ ଜାତକରେ ନାହିଁ ଆଉ, ତୁମେ ତ ଏ କଥା ଜାଣିଛ ଆଗରୁ ଆଉ, ଇଏ ତ ଥାର ନରବାନର, ମୁଁ ତ ଦେବତାମାନଙ୍କୁ ପାଖରୁ ହାରିନି ଆଉ, ତୁମେ ଏ ସିଂହାସନରେ ବସିଥାଅ, ମୁଁ ରାମ ଲକ୍ଷ୍ମଣଙ୍କ ମୁଣ୍ଡ ଆଣିକି ଦେବି, ନିଶ୍ଚିନ୍ତରେ ବସିଥାଅ। ଏଇ ଗଲି ଆଉ ଆସିଲି। ତାପରେ ରାକ୍ଷସ ରାବଣକୁ ପ୍ରଦକ୍ଷିଣ କରି ଗୋଟେ ବିରାଟ ଘଡ଼ଘଡ଼ି କରି ଗର୍ଜନ କରି ସାରଥୀକୁ କହିଲା, ମୋ ରଥ ଆଣ। ଆଜ୍ଞା ପାଇଁ ସାରଥୀ ରଥ ସଜ କରି ଆଣିଲା। ତାପରେ ଧୂମାକ୍ଷ ବିଭିନ୍ନ ଅସ୍ତ୍ରଶସ୍ତ୍ର ଧରି ନିର୍ଭୟରେ କିଛି ସୈନ୍ୟ ସାଙ୍ଗରେ ନେଇ ଗର୍ଜନ କରି ଯାଉଛି। ଆଗରେ ଦେଖିଲା ହନୁମାନ ଦକ୍ଷିଣ ଦ୍ୱାରରେ ଜଗିଛି। ସେଟା ଘରପୋଡ଼ାଟା ଏଠି ଜଗିଛି। ଯାହା ହଉ, ମନର ତ ଘରପୋଡ଼ା ହନୁମାନଙ୍କୁ ସମସ୍ତଙ୍କର ଭୟ। ତାପରେ ପିଇ ଦେଇଛି କଷିକି ମଦ ଜୋର। ବିଭିନ୍ନ ଅଶୁଭ ସଂକେତ ଦେଖାଯାଉଛି। ଅସୁରଭା କାହିଁକି ଜାଣିବ? ଗୁଦ୍ର ପକ୍ଷୀମାନେ ରଥରେ ଥଣ୍ଟ ମାରୁଛନ୍ତି। ମେଘ ନଥାଇକି ରକ୍ତ ବର୍ଷା ହେଉଛି। ସୂର୍ଯ୍ୟଙ୍କ ଚାରିପଟେ ତାରାମାନେ ଉଦୟ ହେଲା ଭଳି ଦେଖାଯାଉଛି। ଦିବସରେ ଉଲ୍କାପାତ ହେଉଛି। ପ୍ରଚଣ୍ଡ ବେଗରେ ଝଞ୍ଝାବାତ ବହୁଛି। ରାକ୍ଷସ ଯେଉଁ ମସ୍ତକରେ ମୁକୁଟ ଥିଲା ସିଏ ଖସି ପଡ଼ୁଛି। ଆକାଶ ନିର୍ମଳ ଥାଇ ସୁଦ୍ଧା ଦିବସରେ ଅନ୍ଧକାର ଘୋଟି ଯାଉଛି। ସିଏ ତ ଅତିରିକ୍ତ ମଦ୍ୟପାନ କରିଛି। ଧୂମାକେତୁ କିଛି ଜଣାପଡ଼ୁନି। ସାରଥୀ ବି ତଦ୍ରୂପ, ସିଏ ବି ପିଇ ଦେଇଛି। ଏ ଦୁଇ ଜଣ କେହି ଜାଣିପାରୁନାହାନ୍ତି। ଏଭଳି ଅମଙ୍ଗଳ ସୂଚନା କିଛି ସେ ଜାଣିପାରୁନାହାନ୍ତି। ଯାଇକି ଯୁଦ୍ଧକ୍ଷେତ୍ରରେ ପହଞ୍ଚିଲା ଧୂମାକ୍ଷ ରାକ୍ଷସ। ବାନର ସେନାମାନେ ପ୍ରସ୍ତୁତ ହୋଇଥିଲେ। ଆରମ୍ଭ କରିଦେଲେ ଯୁଦ୍ଧ। ଭୀଷଣ ସମର ଚାଲିଲା। ପ୍ରଥମେ କିଛି ବାନରମାନଙ୍କୁ ଧୂମ୍ରାକ୍ଷ, ସେ ଗୋଟେ ବୀର ତ, କିଛି ଆଗେ ମାରିକା ଚାଲିଗଲା। ତାପରେ ବାନରମାନଙ୍କର ଶ୍ରୋତାବନ୍ଧୁ ବୃକ୍ଷ ପର୍ବତ, ତାଙ୍କର ତ ମୁଖ୍ୟ ଅସ୍ତ୍ର ଆପଣମାନେ ଜାଣିଛନ୍ତି। ଗୋଟେ ଶାଳ ଗଛ ଆଣିକି ପକେଇଦେଲେ। ବାନର ତ ଶାଳ ଗଛ ତାଙ୍କୁ ବିଚିତ୍ର, ପର୍ବତ ବି ବିଚିତ୍ର। କିଛି ଦୁର୍ବଳିଆ ବାନର ଅଛନ୍ତି, ବଡ଼ ବଡ଼ ପଥର ଆଣନ୍ତି, ପର୍ବତ ଆଣିପାରନ୍ତିନି। କିନ୍ତୁ ଏ ଅଙ୍ଗଦ ଆଉ ହନୁମାନ ଆଙ୍କର ପର୍ବତ ଆଉ ବଡ଼ ଶାଳ ଗଛ ତାଙ୍କର ବିଚିତ୍ର। ଯେମିତି ଶାଳ ଗଛ ପକେଇ ଦେଇଛନ୍ତି, କେତେ ଗୁଡ଼ା ରାକ୍ଷସ ସେ ଆରାମକୁ ଯାଏ। ଆଉ ପୁଣି ଯାଇକି ଦୁଇଟା ପର୍ବତ ଆଣିକି ପକେଇଦେଲେ। ପୁଣି କିଛି ରାକ୍ଷସ ହରିବୋଲ ହେଇଗଲେ। ଯେମିତି ଶ୍ରୋତାବନ୍ଧୁ 90% ରାକ୍ଷସ ଯମ ନିକେତନକୁ ଯାଇଛନ୍ତି, ଆଉ 10% ଆଉ କ'ଣ ଅଛନ୍ତି? ସିଏ କିଏ କୁଆଡ଼େ ବାନରମାନଙ୍କୁ ଡରିକି ଏଣେ ତେଣେ ପଳେଇଲେ। ଆଉ ଯାଇକି ଦୂରରେ ଥାଇକି ଲକ୍ଷ୍ୟ କରୁଛନ୍ତି, କହିଲା ଏଠି ଆସିକି ଆମେ ସମସ୍ତେ ମରିବା ନା, ଲକ୍ଷ୍ୟ କରିବା ଯଦି ଟିକେ ସୁଧାରେ ଯିବା, ନହେଲେ ନାହିଁ ଇଆଡ଼େ ଲଙ୍କାକୁ ପଳେଇବା। ଏସବୁ ଦୃଶ୍ୟ ଦେଖି ଧୂମ୍ରାକ୍ଷ ରାକ୍ଷସ ମୁଣ୍ଡ ଖରାପ। ଆଉ ଏକାଥରେ ତାର ଅଧେ ନିଶା କମିଗଲା। ସାରଥୀ ଉପରେ ଗର୍ଜନ କଲା। ଗର୍ଜନ କରି କହିଲା, ବାନର ମାନଙ୍କ ଆଗରେ ମୋ ରଥ ନେଇକି ରଖ। ସାରଥୀ ରଥ ରଖିବା ପରେ ଧୂମାକ୍ଷ
ଆଖି ବୁଜା ସର ମାରିଲା, ମୁଜଗଡ଼ ଖପାଳିଲା, ଗଦା ଖପାଳିଲା, ବିଭିନ୍ନ ରୋଲ୍ କରି କିଛି ବାନର ସେନାକୁ ଖଣ୍ଡିଆ ଖାବରା କରିଦେଲା। ଆଉ ବି କିଛି ଯମ ନିକେତନକୁ ଗଲେ। ଏସବୁ ଦୃଶ୍ୟ ଯୁଦ୍ଧରୁ ଯେଉଁ ଡରିକି ଯେଉଁ ରାକ୍ଷସମାନେ ପଳେଇକି ଦୂରରେ ଥାଇକି ଦେଖୁଥିଲେ, ତାଙ୍କର ସାହସ ହେଇଗଲା। ଆଉ ସେଇଠୁ ଧୀରେ ଧୀରେ ଆସିକି ପହଞ୍ଚିଲେ ଯୁଦ୍ଧ କ୍ଷେତ୍ରରେ। ଭାବିଲା ଆମର ବୋଧେ ଯୁଦ୍ଧରେ ଜୟଲାଭ ହେବ, ରାଜା ଆମକୁ ପ୍ରଶଂସା କରିବ, ବହୁତ ପୁରସ୍କୃତ କରିବ, ଇଏ କଥା ଆମେ ଛାଡ଼ିବା କାହିଁକି? ଏ କଥା ଭାବିକି ଯୁଦ୍ଧ କ୍ଷେତ୍ରକୁ ଆସିଲେ। ମରିବା ସମୟ ଯାହାର ହୁଏ ସେଇଆ ବୁଦ୍ଧି ଦେଖାଯାଏ। ସେହି ସମୟରେ ଶ୍ରୋତାବନ୍ଧୁ ବୀର ହନୁମାନଙ୍କର ନଜର ପଡ଼ିଗଲା। ଦେଖିଲେ ଧୂମ୍ରାକ୍ଷ ରାକ୍ଷସ କିଛି ବାନର ସେନାକୁ ମାରିଦେଲେଣି। ପବନ ବେଗରେ ଯାଇ ଗୋଟେ ପର୍ବତ ଉପାଡ଼ି ଆଣି ରଥ ଉପରକୁ ଫିଙ୍ଗିଦେଲେ। ଆଉ ଏକାଥରେ ରଥ, ଚକ, ସାରଥି, ଅଶ୍ୱ ଇଏ ସମସ୍ତେ ମାଟିରେ ମିଶିଗଲେ। ଧୂମ୍ରାକ୍ଷ ଏଥର ଆହୁରି କ୍ରୋଧାନ୍ୱିତ ହୋଇଗଲା। ଗଦା ଧରିକି ବୀର ଭଳି ପୁଣି ହନୁମାନଙ୍କୁ ପିଟିବ, ଗୋଟେ ପାହାରେ ପିଟିଛି। ହନୁମାନ ତ ଆହୁରି ରାଗି, ଗୋଟେ ବଡ଼ ଶାଳ ଗଛ ଯାଇକି ପବନ ବେଗରେ ଉପାଡ଼ିକି ଆଣିକି ଧୂମ୍ରାକ୍ଷ ଉପରକୁ ପିଟି ଦେଲେ। ତ ପିଟି ଦେଲା ପରେ କୌଣସି ପ୍ରକାର ଧୂମ୍ରାକ୍ଷ ଟିକେ ମୁଣ୍ଡ ନେଇକି ପଳେଇ ଆସି ଖସି ଆସିକି ଗଦାରେ ଫେର ଗୋଟେ ପାହାର ହନୁମାନଙ୍କୁ ଦେଲା। ହନୁମାନର ଗଦା ବାଜିକି ବା କ'ଣ ହେବ, ଯେମିତି ତୁଳା ଭଳିଆ ତାକୁ ନାଗୁଥିବ। ହନୁମାନ ଭାବିଲେ ଏଇଟା ତ ବିରାଟ ଅସୁର, ଶାଳ ଗଛ ଆଗକୁ କାମ କରିବନି। ଏକଥା ମନରେ ଭାବିକି ଗୋଟେ ବଡ଼ ପର୍ବତ ଉପାଡ଼ି ଆଣିକି ଫିଙ୍ଗିଦେଲେ ଅସୁର ଉପରକୁ। ଧୂମ୍ରାକ୍ଷ ସହିତ ତାର କିଛି ସୈନ୍ୟ ସିଆରାମକି ଜୟ। ଆଉ ଯେତିକି ରାକ୍ଷସ ଥିଲେ ଜୀବନ ବିକଳ ଯାଇକି ରାବଣ ପାଖରେ ପହଞ୍ଚି ଯୁଦ୍ଧ ବିଷୟରେ ବୁଝେଇକି ସବୁ କହିଲେ। ତାପରେ ଶ୍ରୋତାବନ୍ଧୁ ବାନର ସେନାଙ୍କ ଆନନ୍ଦ କହିଲେ ଆଉ ନ ସରେ। ତାପରେ ହନୁମାନଙ୍କୁ ପ୍ରଶଂସା କରି ମର୍ଯ୍ୟାଦା ପୁରୁଷ ରାମଙ୍କ ପାଖରେ ଯାଇକି ସବୁ କଥା କହିଲେ। ଶ୍ରୀରାମ ଶୁଣିକି ବହୁତ ଆନନ୍ଦିତ ହେଲେ। ତାପରେ ଶ୍ରୋତାବନ୍ଧୁ ରାବଣ ଧୂମ୍ରାକ୍ଷର ମରଣ ବାର୍ତ୍ତା ଶୁଣି କ୍ରୋଧରେ ଜର୍ଜରିତ ହେଲା। କୋଡ଼ିଏଟା ଆଖି ରକ୍ତବର୍ଣ୍ଣ କରିକି ଡାକିଲା ବଜ୍ରଦ୍ରଷ୍ଟକୁ। ସେ ଗୋଟେ ମହାବୀର ରାକ୍ଷସ। କହିଲା ତୁମେ ମହାବୀର, ଶୀଘ୍ର ଯାଅ ରାମ ଲକ୍ଷ୍ମଣକୁ ମାରିକି ତାଙ୍କ ମୁଣ୍ଡ ମୋ ପାଖକୁ ଆଣିବ, ମୁଁ ପୁରସ୍କାର ଦେମି। ଆଉ ବାନରମାନଙ୍କୁ ସମୂଳେ ବିନାଶ କରିବୁ। ବଜ୍ରଦ୍ରଷ୍ଟ ଆନନ୍ଦ ହୋଇ କହିଲା ମହାରାଜ, ଏତେ ତ ବୀର ପଠେଇଲେଣି, ଆଜି ମୋର ପରାକ୍ରମ ଦେଖନ୍ତୁ। ଆପଣ ନିର୍ଭୟରେ ଏଇଠି ଏଇ ସିଂହାସନରେ ବସିଥାନ୍ତୁ। ମୋର ମାୟା ତ ଦେବତା ଅସୁର ମାନେ ଜାଣିପାରନ୍ତି ନାହିଁ। ଆପଣ ମୋ କଥା ଜାଣିଥିବେ। ଏ ନରବାନରକୁ ମୋର କ'ଣ ଖାତିର ଅଛି? କେବଳ ରାମ ଲକ୍ଷ୍ମଣଙ୍କ ମୁଣ୍ଡ ଆଣିକି ଆପଣଙ୍କୁ ଦେବି। ଏଇ ସିଂହାସନରେ ବସିଥିବେ, କୁଆଡ଼େ ଯାଇନଥିବେ। ଆଉ ବାନରମାନଙ୍କୁ ମାରିକି କିଛି ଖାଇଦେବି, ଯାହା ବଳିବ ସେଇଠି ଫୋପାଡ଼ି ଦେଇ ଆସିବି। ଆଉ ଏଇ ଗଲି ଆଉ ଆସିଲି। ଏ କଥା କହି ରଥ ପାଖକୁ ଗଲା, ସାରଥୀଙ୍କି ଚିହ୍ନାଇ ଦେଲା। ଏଇ ଭଲ ରଥଟାକୁ ଦୂତ ଲଗେଇକି ଭଲ ଭାବରେ ସାଜସଜ୍ଜା କରିକି ଆଣ। ଆଉ ଭଲ ଭଲ ଘୋଡ଼ାକୁ ଚିହ୍ନେଇ ଦେଲା। ଏଇ ଘୋଡ଼ାକୁ ଆଣିକି ଯୋଚିବୁ। ମୁଁ ଯାଉଛି ବଡ଼ ଗଛର ପେଣ୍ଟିଂ ହୁଏ, ବୀର ବେଶର ପେଣ୍ଟିଂ ହୁଏ। ଏ କଥା କହି ପେଣ୍ଟିଂ ହେବାକୁ ରାକ୍ଷସ କଲା। ଭଲ ଭଲ ପାଟ ଲୁଗା ପିନ୍ଧିଲା।
ଭଲ ଦାମୀ ମୁକୁଟ ମୁଣ୍ଡରେ ପିନ୍ଧିଲା। ବିଭିନ୍ନ ଅସ୍ତ୍ରଶସ୍ତ୍ର ଯଥା ପରିଘ, ପଟିଶ, ଶୂଳ, ଖଡ଼ଗ, ଶକ୍ତି, ଚାପ, ଶଲ୍ୟ, ଗଦା, ବିଭିନ୍ନ ଅସ୍ତ୍ରଶସ୍ତ୍ର ରଥରେ ସବୁ ରଖିକି ଗୁଡ଼ାଏ ଚତୁରଙ୍ଗ ବଳ ସୈନ୍ୟ ଧରି ସାଙ୍ଗରେ ଧରି ନିଶ ମୋଡ଼ି ମୋଡ଼ିକା ରଥରେ ଆରୋହଣ କରି ଗଲା। ଦକ୍ଷିଣ ଦ୍ୱାର ଦେଇକି ଯାଉଛି। ଦେଖିବାକୁ ବିରାଟ ରାକ୍ଷସ, ବିରାଟ ରୂପ। ଗଲା ପରେ ରାକ୍ଷସୀମାନେ ଦେଖିକି କଥାବାର୍ତ୍ତା ହେଲେ। କହିଲା ଆଜି ଏ ବଜ୍ରଦୃଷ୍ଟ ଯେଉଁ ବୀର ତ ନୁହେଁ, ମହାବୀର, ଯୁଦ୍ଧକୁ ରାଗିକି ଯାଉଛି, ତା ମୁହଁରୁ ଜଣାପଡ଼ୁଛି ସେ ନରବାରଙ୍କୁ ନିଶ୍ଚିତ ଆଜି ମାରିବ। ଇଏ ମାୟା ବିସ୍ତାର କରିବାରେ ମାଷ୍ଟର। ୟାକୁ ଦେଖିବା ମାତ୍ରେ ଯୁଦ୍ଧରେ ଡରେ କେହି ଆଉ ରହିପାରିବେନି। ରୂପ ଦେଖୁନା କେମିତି ପର୍ବତ ଭଳିଆ ଦେଖାହେଉଛି। ଆଉ କିଛି ଅଶୁରୁଣୀ କହିଲେ, ମିତ ତୁମେ ଠିକ୍ କହିଲ, କିନ୍ତୁ ଯଦି ଘରପୋଡ଼ାଟାକୁ ମାରିବ ତାହେଲେ ଭଲ। ଆଉ ଆମେ ନିଶ୍ଚିନ୍ତରେ ରହିବା, ଆଉ ରାଜା ବି ନିଶ୍ଚିନ୍ତରେ ରହିବେ। ଯଦି ଘରପୋଡ଼ାଟାକୁ ନ ମାରିପାରିବ ତାହେଲେ କିଛି ଆଉ ଲାଭ ନାହିଁ। ଆଉ କିଛି ରାକ୍ଷସ କହିଲେ, ସଖୀ ଆଉ ଜଣେ ଅଙ୍ଗଦ ବୋଲି ବାନର ଆସିଥିଲା, ଦୂତ ଭାର ଚିଠି ନେଇକି ଆସିଥିଲା। ସିଏ ବି କମ୍ ନୁହେଁ, ସିଏ ଘରପୋଡ଼ା ଠାରୁ ଆହୁରି ଅଧିକା। ଆଉ କିଛି ରାକ୍ଷସ କହିଲେ, ତୁମେ ଘରପୋଡ଼ା ଆଉ ଅଙ୍ଗଦ କଥା କ'ଣ କହୁଛ? ମୁଁ ଶୁଣିଛି ରାମ ବିଷ୍ଣୁ ଅବତାର, ସିଏ ନିଶ୍ଚୟ ରାବଣକୁ ସବଂଶେ ମାରିବ। ଅଶୁରୁଣୀମାନେ ଏଭଳି କଥା ହେଉ ହେଉ ବଜ୍ରଦୃଷ୍ଟ ଯାଇକି ଯୁଦ୍ଧକ୍ଷେତ୍ର ପାଖରେ ପହଞ୍ଚିକି ଦେଖିଲା ହନୁମାନ ଦକ୍ଷିଣ ଦ୍ୱାରରେ ଜଗିଛି। ଟିକେ ତାର ଟିକେ ମନର ବଳ କମିଗଲା। କହିଲା ଏ ଘରପୋଡ଼ାଟା ଇଏ କ'ଣ ଏଠି ଜଗିଛି, ମୁଁ ଭାବିନି ଏଇଟା ନଥିବ କ'ଣ କରିଥିବ। ହଉ ଦେଖିବା ଯାହା ହବ ହବ, ଏ କଥା ଚିନ୍ତା କରିକି ଯୁଦ୍ଧକ୍ଷେତ୍ରରେ ଯାଇକି ଯେମିତି ପହଞ୍ଚି ବାନର ସେନାମାନେ ସିଂହନାଦ କରି ବୃକ୍ଷ ପର୍ବତ ଧରି ଘୋର ଯୁଦ୍ଧ ଆରମ୍ଭ କଲେ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ। ଯଦି ଆପଣମାନଙ୍କର ମୋ ଉପରେ ଶ୍ରଦ୍ଧା ଥିବ, ଆପଣମାନେ ଆଗାମୀ ଅଧ୍ୟାୟରେ ଶୁଣିବେ। ଆଉ ଶ୍ରୀରାମନାରାୟଣ ଆପଣମାନଙ୍କୁ ତଥା ଆପଣମାନଙ୍କ ପରିବାର ବର୍ଗଙ୍କୁ ଆଉ ଆପଣମାନଙ୍କ ପିଲାମାନଙ୍କୁ ଆଉ ଆପଣମାନଙ୍କ ଗୁରୁ ଗୁରୁଜନମାନଙ୍କୁ ଶ୍ରୀରାମନାରାୟଣ ଅତି ଭଲରେ ରଖନ୍ତୁ। ଆପଣମାନଙ୍କ ସହିତ ଏ ପୃଥିବୀରେ ଯେତେ ନରନାରୀ, ପିଲା ବାଳକ, ମୋର ଗୁରୁ ଗୁରୁଜନ ଅଛନ୍ତି, ସମସ୍ତଙ୍କୁ ଶ୍ରୀରାମନାରାୟଣ ଭଲରେ ରଖନ୍ତୁ। ମନୁଷ୍ୟ ଠାରୁ ପଶୁପକ୍ଷୀ କୀଟପତଙ୍ଗ ପର୍ଯ୍ୟନ୍ତ ସମସ୍ତଙ୍କୁ ଶ୍ରୀରାମନାରାୟଣ ଭଲରେ ରଖନ୍ତୁ। ଏତିକି ନିବେଦନ କରି ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି, ସେଇ ମର୍ଯ୍ୟାଦା ପୁରୁଷ ରାମନାରାୟଣଙ୍କୁ ନମସ୍କାର କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, ଶଙ୍କର ଭଗବାନଙ୍କୁ ନମସ୍କାର କରି, କୃଷ୍ଣ ଭଗବାନଙ୍କୁ ନମସ୍କାର କରି, ଜଗନ୍ନାଥ ମହାପ୍ରଭୁଙ୍କୁ ନମସ୍କାର କରି, ସ୍ୱର୍ଗମର୍ତ୍ତ୍ୟ ପାତାଳକୁ ନମସ୍କାର କରି, ଦଶଦିଗପାଳଙ୍କୁ ନମସ୍କାର କରି, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ପୁନଶ୍ଚ ନମସ୍କାର କରି, ଅଗ୍ନି ଦେବତାଙ୍କୁ ନମସ୍କାର କରି, ଜଳ ଦେବତାଙ୍କୁ ନମସ୍କାର କରି, ବସୁତା ଦେବତାଙ୍କୁ ନମସ୍କାର କରି, ପବନ ଦେବତାଙ୍କୁ ନମସ୍କାର କରି, ସୂର୍ଯ୍ୟ ଦେବତାଙ୍କୁ ନମସ୍କାର କରି, ଚନ୍ଦ୍ର ଦେବତାଙ୍କୁ ନମସ୍କାର କରି, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ମଥାଲଟା ପ୍ରଣାମ କରି ଆଜି ବିଦାୟ ନେବା। ଏତିକି ମୋର ସବୁ ଶ୍ରୋତା ବନ୍ଧୁମାନଙ୍କୁ
ନିବେଦନ ସବୁ ଶ୍ରୋତା ବନ୍ଧୁମାନେ ଦୟାକରି ଏ ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଟିକେ କରୁଥିବେ। ଇଏ ବା ଆପଣମାନଙ୍କ ଅନୁଷ୍ଠାନ, ମୁଁ ତ ନିମିତ୍ତ ମାତ୍ର, କେତେବେଳେ ଡକରା ଆସିବ ଯିବା। ଆଉ ସେତିକି ଟିକେ କରିଥାନ୍ତୁ। ଏତିକି କଥା କହି ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ମଥାଲଟା ପ୍ରଣାମ କରି ବିଦାୟ ନେଉଛି। ଜୟ ଶ୍ରୀରାମ।